ସମସ୍ତଙ୍କୁ କହିଲା ତା ଲଙ୍କାକୁ ଯିବା ପାଇଁ ଜଣକୁ ମନା କଲା ତା ଲଙ୍କାକୁ ଯିବା ପାଇଁ ହେଲେ ମୂର୍ଖ ରାବଣ ଜଣକ ନାଁ ତାକୁ ଲେଖିଥିଲେ ଆମେ ଯାଇଥାନ୍ତୁ ରାବଣ ତା ଉପରେ ବେଶୀ ରାଗ ରହିଛି ତାକୁ ମନା କରିଛି ଆମ ମାନଙ୍କ ଭିତରୁ ଆମେ କେମିତି ଜାଣିବୁ ରାବଣ ସବୁଠାରୁ ବେଶୀ ରାଗ ତା କାହା ଉପରେ ସମସ୍ତେ ପୁଣିତେ ଚିନ୍ତାରେ ପଡିଗଲେ ହେଲେ ରାବଣ କାହାକୁ ମନା କରିଛି କହିଲା ଜଣକୁ ଛାଡିକି ତମେ ସମସ୍ତେ ଆସିବ ଏ ଚିନ୍ତାରେ ସମସ୍ତେ ପଡିଥିଲା ବେଳେ ସରିକି ଯାଉଛି ତମ ଜୀବନରେ ତମ ସହିତ ଯେତେ ସେନା ସୈନ୍ୟ ଅଛନ୍ତି ତମେ ସମସ୍ତଙ୍କୁ ଧରିକି ମୋ ଲଙ୍କାକୁ ଆସିବ ଠାକୁରେ ମୋର କୌଣସି ଆପତ୍ତି ନାହିଁ ଏତିକି ମୁଁ ଗୁହାରି କରୁଛି ତମେ ଜଣକୁ ଛାଡିକି ରାତି ସମସ୍ତେ ଆସିବ କେବେ ଲଙ୍କାକୁ ଆଣିବ ନାହିଁ से जड़क ना ताको आज्ञा लिखिलान बोला एति करी अति हातरे पत्र देला हे बाबा देला जुगरे नामटी